ବର୍ଷା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଗୋବରୀ ନଦୀରେ ବନ୍ୟା ଆସିବାରୁ ଏବେ ବି କଟକ ମହାଙ୍କା ବ୍ଲକର ଚାହାପଡ଼ା ପଞ୍ଚାୟତର 20ରୁ ଅଧିକ ପରିବାର ଜଳବନ୍ଦୀ। ଲଗାଣ ବର୍ଷା ଯୋଗୁଁ ଦୁଇ ଦୁଇ ଥର ବନ୍ୟା ଜଳ କୂଳ ଲଙ୍ଘିବା ସହ ଗାଁରେ ପ୍ରବେଶ କରିଛି। ଖାଲି ଗାଁ ଲୋକେ ଜଳବନ୍ଦୀ ନୁହନ୍ତି, ରାସ୍ତାଘାଟ ବି ବୁଡ଼ି ଯାଇଛି। ତା ସାଙ୍ଗକୁ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ, ବିଶେଷ କରି ମହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତର ଗୋବିନ୍ଦପୁର, ଭରାଜ, ଜହଳ, କଣ୍ଟି କିଆରୀ, ବାରବାଟୀ ଗାଁ ବହୁତ ପ୍ରଭାବିତ। ଘଟଣାକୁ ପାଞ୍ଚ ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ପ୍ରଶାସନ। ପାଣି ଏତେ ହୁଏ ନା, ଏଇ ବର୍ଷ ପାଣି ହେଇଛି, ବାତ୍ୟା 99 ମସିହା ବାତ୍ୟାରେ ପାଣି ହେଇଥିଲା, ଇଏ ସେମିତି ବନ୍ୟା ପାଣି ମାଡ଼ି ଯାଇଛି। ନହେଲେ ଏତେ ପାଣି ବି ହୁଏ ନା, ପାଣି ହୁଏ କମ୍ ହୁଏ, ସେ ରାସ୍ତା ତଳକୁ ରୁହେ। ଏ ବର୍ଷ ପୁରା ଅତ୍ୟଧିକ ବନ୍ୟା ହେବାରୁ, ବର୍ଷା ହେବାରୁ ପାଣି ମାଡ଼ି ଯାଇଥିଲା ଆଉ କ'ଣ। ସରକାର କ'ଣ କହିବ, ଆମେ ତ ଦେଖୁଛୁ ପାଣି ଭିତରେ ଭାସିକି ରହିଛୁ, ଆଉ ସରକାର ଆମକୁ କ'ଣ କଲେ ସିନା ଯାହା ଉପକାର ହବ, ଆଉ ସରକାର ତ କିଛି ଚାହୁଁନାହାନ୍ତି, ଆଉ ଆମେ କ'ଣ କହିବୁ। ବନ୍ୟା ପାଣି ଲଘୁଚାପ ବର୍ଷା ଯୋଗୁଁ ହେଇଛି, ଆଉ କେହି ଆସିନାହାନ୍ତି, ସରପଞ୍ଚ ୱାର୍ଡ଼ ମେମ୍ବର ଦେଖିକି ଯାଇଥିଲେ, ସେତିକି କ'ଣ କରିବା। ଆମକୁ ଆଉ କ'ଣ ସହଯୋଗ କଲେ ଆମେ ଟିକେ ରହୁ, କ'ଣ କରିବୁ, ଆଉ ସେମିତି ପାଣିରେ ବୁଡ଼ିକି ରହିଛି ଘର, ଆଉ କ'ଣ କରିବୁ। ଆମ ପଞ୍ଚାୟତରେ ବହୁତ ଘର ଏମିତି 20-30 ଘର ଏମିତି ପାଣି ଘରରେ ଅଛନ୍ତି। ଆମେ କାଲି ବି ପ୍ରାୟ ବହୁତ ଘର ସେପଟେ ଜଳ ଫଳ ବର୍ଦ୍ଧିଆ ସାଇଡ଼୍ ଯାଇ ବୁଲିଥିଲୁ। ବୁଲିଲା ପରେ ଆମେ ସବୁ ଘରର ଫଟୋ ତହସିଲଦାର, କାରାଇ, ବିଡ଼ିଓଙ୍କ ମାଧ୍ୟମରେ ବି ଆମେ ସବୁ ଛାଡ଼ି ଦେଇଛୁ, ସେଇଠି ଛାଡ଼ିଛୁ। ତେଣୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆର୍ଆଇ ମୋତେ କାଲି କହୁଥିଲେ ଯେ ନାଇଁ, ଆମର ଆଜି ମିଟିଂ ଅଛି, ଆମେ କାଲି ପହଞ୍ଚିକିରି ଯାହା ହେଇଛି ଆମେ ତାକୁ ଇନକ୍ୱାରି କରିବା। ଇନକ୍ୱାରି କଲା ପରେ ସେ ତହସିଲଦାରଙ୍କୁ ଜଣେଇବେ, ଜଣେଇଲା ପରେ ତାର ଯାହା ଇଏ କରାଯିବ। ବର୍ଷା ପାଇଁ ବାଙ୍କୀ ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଏବେ ଚାଷୀ ଅମଳ କରି ଧାନ ଘରକୁ ଆଣିବା କଥା, ହେଲେ ଏବେ ବନ୍ୟା ପାଣି ସବୁକୁ ଧୋଇ ନେଇଛି। ବାଙ୍କୀ ଅଞ୍ଚଳରେ 14,000 ହେକ୍ଟରରୁ ଅଧିକ ଚାଷ ଜମି ଥିବା ବେଳେ ଅଧାରୁ ଅଧିକ ଏବେ ଜଳମଗ୍ନ। ମାଲକାନଗିରିରେ ବର୍ଷା ପାଣିରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହେବାକୁ ବସିଛି। ବିଲରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି, ଜଳ ନିଷ୍କାସନ ହୋଇପାରୁ ନଥିବାରୁ ଚିନ୍ତାରେ ଚାଷୀ। ଏଭଳି 2,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ତେବେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାରୁ ମାଲକାନଗିରି ଓ ଜୟପୁର ମାଲକାନଗିରିକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟତ ସ୍ୱାଭାବିକ ହୋଇଛି। ଏଇ ଲଗାଣ ବର୍ଷା ଦ୍ୱାରା ଆମର ବହୁତ କିଛି କ୍ଷୟକ୍ଷତି ହେଲାଣି। ଆମେ ଯେଉଁ ଧାନ ଫସଲ ରୋପିଥିଲୁ ତାଦ୍ୱାରା ସବୁ ପାଣି ମାଡ଼ି ଆସିଲାଣି, ଆଉ ତଳି ପୋଚରା ହେଇଗଲାଣି, ତଳି ଉଠିଗଲାଣି। ବର୍ତ୍ତମାନ ଜମି ଉପରେ 5 ଫୁଟ 6 ଫୁଟର ପାଣି, ବିଲିପଡ଼ା ତାଳବସ୍ତ ରାସ୍ତା ବର୍ତ୍ତମାନ ବନ୍ଦ, ବର୍ତ୍ତମାନ ଜମି ଉପରେ ବହୁତ ପାଣି ହେଇଛି। ୟା ପ୍ରତି ଯଦିକା କୌଣସି ସରକାରୀ କର୍ମଚାରୀ ଆସିକି ଇନକ୍ୱାରି କରନ୍ତି ତାହେଲେ ଟିକେ ଭଲ ହୁଅନ୍ତା। ଆମର ଧାନ ଫାନ ଏବେକୁ 2 ଥର ବୁଡ଼ିଗଲା, ଆମର ଧାନ ଚାଷ ପୁରା। ଆମେ ଲୋନ୍ ଫୋନ୍ କରୁଛୁ, ବହୁତ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଉଠାଇଲୁ, ଏସବୁ ବୁଡ଼ିକରି ନଷ୍ଟ ହେଇଗଲେ ଆମେ କେମିତି ସୁଝିବୁ। ସେଥିପାଇଁ ଆମକୁ ସରକାର କ'ଣ ହେଲେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଗୋଟେ ସପ୍ତାହ ଭିତରେ 2 ଥର ଧାନ ବୁଡ଼ିଦେଲା, ପ୍ରାୟ 16 ଏକର ଜମି ମୁଁ କରୁଛି। 16 ଏକର ଜମିରେ ଏବେ ଦେଖ କିଏ ସର୍ଭେ ଆସିକରି, କେଉଁ ଲୋକ ଆସିକରି, କେଉଁ ଅଫିସର ଆସିଲେ ମଧ୍ୟ ସର୍ଭେ କରିବ, ଦେଖିକିରି ପଳେଇବ, ଲେଖିକିରି ଖାଲି ଖାତା କଲମରେ ଏକା ଯାଉଛି। ମାନେ ପ୍ରାୟ ଚାଷମାନ ପାଖକୁ ଗୋଟେ ପଇସା ପାଉନାହାନ୍ତି, ଏଇଟା ପ୍ରତିବର୍ଷ ଏବେ ନାହିଁ। ସେ ଦେଖୁଛନ୍ତି ତହସିଲଦାର ଆସିବେ, ଆର୍ଆଇ ଆସିବେ, କଲେକ୍ଟର ମଧ୍ୟ ଆସିଛନ୍ତି ଆଜି, ତ କଲେକ୍ଟର ଖାଲି ରୋଡ଼ ଉପରେ ଛିଡ଼ା ହେଇକିରି ଖାଲି କାର ଘର କେତେ ବୁଡ଼ିଲା ସେତିକି କହିକିରି ପଳେଇଲା। ଯଦିଓ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଚାଷୀଙ୍କ ମନରେ ଛନକା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।